ମୁଁ ନେବି ଆଉ ତୁ ନବୁ ଯେ ତୁ ନବୁ ମାନେ ଫାଷ୍ଟ ଇଣ୍ଟରଭାଲଟା କିଏ କରିବ ମାନେ ଇଏ ଏକ୍ସପୋଜ କିଏ କରିବ ତୁ କରିବୁ ନା ନାଇଁ? ତୁ କରିବୁ ନା ମୋର ଇଣ୍ଟରଭ୍ୟୁ ଅଛି ମୋର କ'ଣ ଏ ପାଗଳାଟା ଇଏ ବୁଝିପାରିବି ତୁ ମୋର ଇଣ୍ଟରଭ୍ୟୁ ନେବୁ ମାନେ ମୁଁ ଏଣ୍ଟ୍ରି କରିବି ବୁଝିଲୁ ସେ ଇଣ୍ଟରଭ୍ୟୁ କରିବ ମୁଁ ତାର ଇଣ୍ଟରଭ୍ୟୁ ନେବି ମାନେ ସେ ଇଣ୍ଟରଭ୍ୟୁ କରିବ ନା ନା ବୁଝିପାରିଲି ତୁ ମୋର ଇଣ୍ଟରଭ୍ୟୁ ନେବୁ ମାନେ ସିଏ କରିବ ଏଇଟା ଭିଡ଼ିଓ ବନେଇଥିବ ହେଲା ବୁଝିପାରୁଛୁ ନା ଦେଖେ ତତେ କହୁଛି କୁକୁରକୁ ନେଇ ଗୋଟେ ଭିଡ଼ିଓ ବନାଇ ଲାଇକ୍ ମିଳିବ ବଧିଆ ଛୁଆଟା ବାଡ଼ିରେ କୁକୁର ହେଇଯାଇଛି ଛିଡ଼ା କରି ଟିକେ ଚଲେଇ ଦେବୁ ହେଲା ନା ମତେ ଦେଇ ଥାଳିଟା ରସଗୋଲା ଦେଖିଆ ଆଜି କେମିତି ଲାଗୁଛି ଭୋଗଟା ମିଠା ଲାଗୁଛି ବେଶୀ ଖାଆନି ପେଟ କ'ଣ ମୁଁ ବେଶୀ ଖାଏନି ମିଠା ବୋଉ ନା ଦେଖା ଗୋଟେ ଖାଇବିନି ଖା ମୁଁ ବି ଖାଇବିନି ମୁଁ ଖାଲି ପିଠା